ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଥିଲା, ହେଲେ ସବୁ ଲୋକେ ଅନ୍ନଦାନ କରୁଥିଲା। ସେ ବ୍ରାହ୍ମଣ ଭଗବାନ ଶିବ ଅତି ପ୍ରିୟ ଭକ୍ତ ଥିଲେ, ଆଉ ସବୁବେଳେ ଭଗବାନଙ୍କୁ ମନେ ମନେ ଜପ ପୂଜା କରୁଥିଲେ। ହେଲେ ହେ ଭଗବାନ ଶିବ, ମୋର ଗୋଟେ ଗୁହାର ପ୍ରାର୍ଥନା ଯେ ସବକୁ ମୁଇଁ ଏନ୍ତା ସବୁବେଳେ ପ୍ରସାଦ ଦେଇପାରୁଥିବି, ସବୁ ଲୋକର ଭୋକ ମିଟାବାର ଏନ୍ତା ଆଶୀର୍ବାଦଟେ ଦିଅ। ଏହି କଥା ଭାବି ସବୁବେଳେ ହେଲେ ତାଙ୍କ ପାଖେ କେହି ନ ଥାଇକରି ହେଲେ ବି ନିଜେ ସବୁ ଭୋଜନ ବନାଉଥିଲେ, ସବକୁ ବାଟୁଥିଲେ, ପ୍ରସାଦ ଦେଉଥିଲେ। କୈଳାସପତି ଭଗବାନ ସବୁଦିନେ ଦେଖୁଥିଲେ ଭୋଜନ ସବକୁ ଦେବାର ସମୟଟା। ଶିବ ଆରୁ ଖୁସ୍ ହେଇ ଧରତୀକୁ ବାସ କଲେ। ଭଗବାନ ବ୍ରାହ୍ମଣଙ୍କୁ ପରୀକ୍ଷା ନେବାର ଲାଗି ଭଗବାନ ଏକ ଭିକାରୀ ବେଶ ଧରି ବ୍ରାହ୍ମଣଙ୍କର ପାଶକେ ଗଲେ। ଭଗବାନ ପହୁଞ୍ଚିଲେ ବ୍ରାହ୍ମଣଙ୍କର ଘରକେ, ଆରୁ ଯେ ଶୁଣି କିଏ ଗୋଟେ ଆସି ଆବାଜ କରୁଛି ବୋଲି ଜଲଦି ବାହାରକୁ ଆସିଲେ। ତାକୁ ଦେଖି ବହୁତ ଖୁସିନେ କଥାବାର୍ତ୍ତା ହେଇ ପଚାରିଲେ, ହେ ବାବୁ, ତୁମେ କିଏ? କେନେକେ ଯାଉଛ? କାଣା ଦରକାର? ଏନ୍ତି ପଚାରିଲେ। ଭଗବାନ ଶିବ କହିଲେ, ତମ ଘରେ କିଛି ଅଛି ତ ଦିଅ ମତେ ଭିକ୍ଷା। ମୁଇଁ ଗୋଟେ ଭିକାରୀଏ, ମତେ ତମର ଘରକେ ପଶେଇ ଦେବ? ତମର ପଡ଼ୋଶୀ ଲୋକ କିଛି ନାଇଁ କହେ?